ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ଯେହେତୁ ସପ୍ତମାତୃକା ବେଶ ଚାଲିଛି ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ମା ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସିଧାସଳଖ କ୍ୟାମେରା ପର୍ସନ ରାକେଶକୁ କହିବି, ସେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ଶହ ଶହ ସଂଖ୍ୟାର ଭକ୍ତମାନଙ୍କ ରୁଣ୍ଡ ହୋଇଛନ୍ତି ଏବଂ ଯେଉଁ ମହାକାଳୀ ବେଶରେ ମାଆଙ୍କର ସେଇ ଦୁର୍ଲଭ ଦୃଶ୍ୟ ଦର୍ଶନ କରିବା ପାଇଁ ଏଠି ଭକ୍ତମାନଙ୍କର ଭିଡ଼ ଲାଗିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ବି ଚାହିଁବୁ ଆମେ ସେଇ ଆମ ଦୁର୍ଲଭ ଦୃଶ୍ୟ ଆମ ମାଧ୍ୟମରେ ଅନେକ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବୁ, ଯେଉଁଠିକି ଘରେ ରହୁଛନ୍ତି ଭକ୍ତମାନେ ଏବଂ ଏଠାକୁ ଆସିପାରୁନାହାନ୍ତି। ସେଇ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଛି। ଆଜି ପ୍ରାନ୍ତ ସମୟରୁ ରୀତିନୀତି କରାଯିବା ପରେ ଯେ ଦେଖିବେ ମାଆଙ୍କର ସୁସଜ୍ଜିତ କରାଯାଇଥିଲା ମାଆଙ୍କୁ ମହାକାଳୀ ବେଶରେ। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଗତକାଲି ବେଦ ମାଧବ ବେଶରେ ଦର୍ଶନ ଦେଇଥିଲେ, ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। କ'ଣ ରୀତିକାନ୍ତି ଅଛି ଆଜ୍ଞା ମାଆଙ୍କର, ଯେଉଁ ପ୍ରାନ୍ତ ସମୟରୁ ନୀତିକାନ୍ତି କରାଯାଇଥିଲା ଏବଂ ମାଆଙ୍କର ଆଜି ମହାକାଳୀ ରହିଛି ଏଠି? ମା ଭଦ୍ରକାଳୀଙ୍କର ଆଜି ଦ୍ୱିତୀୟ ଦିବସ, କାଲି ଅର୍ଦ୍ଧରାତ୍ରିରୁ ବେଦମାତା ବେଶ ପରେ ଅର୍ଦ୍ଧରାତ୍ରିରୁ ମାଆଙ୍କର ମହାକାଳୀ ବେଶର ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ପ୍ରାତଃ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଲାଗିଛନ୍ତି ମହାକାଳୀ ବେଶ। ଆପଣ ଜାଣିଥିବେ ଅନେକ ଶକ୍ତିପୀଠ ଭିତରୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଶକ୍ତିପୀଠ ନିଆରା। ଏଠି ସ୍ୱୟଂ ମା ଭଦ୍ରକାଳୀ ପ୍ରତିଦିନ ପରମ ବୈଷ୍ଣବୀ ରୂପରେ ପୂଜା ପାଉଥିଲା ବେଳେ ଆଜି ମହାକାଳୀ ବେଶରେ ପୂଜା ପାଉଛନ୍ତି। କାରଣ ସେ ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଭକ୍ତ ବର୍ଷର ଥରେ ସେ ଏଇ ଉଗ୍ର ରୂପ ଧାରଣ କରନ୍ତି, ନୀଳବର୍ଣ୍ଣା ନାଲି ଜୁଆ ଧାରଣ କରନ୍ତି, ହସ୍ତରେ ଖଡ଼ଗ ଧରନ୍ତି ଏବଂ ଶିବଙ୍କୁ ମଧ୍ୟ ପାଦ ଉପରେ ପକାଇଛନ୍ତି। ଅତି ଚିତ୍ତାକର୍ଷକ ହୋଇଛି, ଏହାର କାରଣ ମା ସବୁବେଳେ ସଦା ପ୍ରହରୀ ଭକ୍ତର ସୁରକ୍ଷା ପାଇଁ, ଭକ୍ତକୁ ନ୍ୟାୟ ଦେବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଆଜି ଏ ବର୍ଷର ଥରେ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କମଳାକାନ୍ତ, ଯେହେତୁ ମା ସବୁ ବର୍ଷକ ତମାମ ଶାନ୍ତ ରୂପରେ ଦର୍ଶନ ଦେଉଥିବା ବେଳେ ଯେହେତୁ କାଳୀ ପୂଜା ଆସିଲେ ମାଆଙ୍କର ବର୍ଷକ ମାତ୍ର ମହାକାଳୀ ବେଶରେ ଦର୍ଶନ ଦେଇଥାନ୍ତି, କ'ଣ କହିବେ? ଆଜି ଯେଉଁ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ମନ୍ଦିର ଟ୍ରଷ୍ଟ ପକ୍ଷରୁ କେମିତି ଆୟୋଜନ କରାଯାଇଛି ମାଆଙ୍କ ପୂଜକ ଦୀପୁନ ଦେଖି? ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର କାଳୀ ପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଥିବା ମହାଯଜ୍ଞ ଏବଂ ସପ୍ତ ଦିବସ ବ୍ୟାପୀ ସପ୍ତମାତୃକା ବେଶର ଆଜି ହେଉଛି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ମା ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ପରମ ବୈଷ୍ଣବୀ ଜଗତ କଲ୍ୟାଣକାରୀ ମା ଭଦ୍ରକାଳୀ ବର୍ଷରେ ଥରେ କାଳୀ ପୂଜାର ଦ୍ୱିତୀୟ ଦିବସରେ ମା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ତା'ର ତାତ୍ପର୍ଯ୍ୟ ରହିଛି, ମା ଆଜି ଉଗ୍ର ରୂପା, ଆଜି ମା ହେଉଛନ୍ତି ସମ୍ପୂର୍ଣ୍ଣ ନୀଳବର୍ଣ୍ଣା, ନୀଳ ପାଟବସ୍ତ୍ର ପରିଧାନ କରିଛନ୍ତି ଏବଂ ମାଆଙ୍କର ଆଜି ଉଗ୍ର ରୂପା ଧାରଣ କରିବାର ଅର୍ଥ ହେଉଛି ମା ପରମ ବୈଷ୍ଣବୀ ଭଦ୍ରକାଳୀ ବର୍ଷର ଥରେ ଏହି କାଳୀ ପୂଜାର ମହାକାଳୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ହାତରେ ଖଡ଼ଗ ତ୍ରିଶୂଳ ଧାରଣ କରିଛନ୍ତି। କଥାରେ ବିଶ୍ୱାସ ଅଛି ଭକ୍ତମାନଙ୍କ ମନରେ, ମନୁଷ୍ୟର ଏହି ମହାକାଳୀ ବେଶରେ ଦର୍ଶନ କଲେ ମନୁଷ୍ୟର ପାପ ଗର୍ବ ଅହଙ୍କାର ଓ ଆସୁରିକ ପ୍ରବୃତ୍ତି ଦୂର ହୁଏ। ନିହାତି, ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ହୋଇଥିଲେ ଭଦ୍ରକାଳୀଙ୍କ ପୀଠରୁ, ସିଧାସଳଖ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।